ବାହାନଗା ରେଳ ଦୁର୍ଘଟଣା କ୍ଷତିଗ୍ରସ୍ତମାନଙ୍କୁ ଛୋଟ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ପ୍ରକୃତି ମିଶ୍ର ଆଉ ଦେଇଛନ୍ତି 50,000 ଟଙ୍କା ସିଏମ୍ ରିଲିଫ ଫଣ୍ଡକୁ ଖାଲି ସେତିକି ନୁହେଁ ଶିଖ୍ ଏଡ୍ରେ ନିଜ ସାଥୀମାନଙ୍କ ସହିତ ମିଶି ବାହାନଗା ରେଳ ଦୁର୍ଘଟଣାରେ ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବଢ଼ାଇଛନ୍ତି ସାହାଯ୍ୟର ଛୋଟ ହାତ ଯଦି ପ୍ରକୃତି ମିଶ୍ର ଏହି ଛୋଟ ସହାୟତା କରିପାରିବେ ତେବେ ଆପଣ ବି କରିପାରିବେ ଏବଂ ଏଭଳି କହି କିଛି ଲୋକମାନଙ୍କୁ କହିଛନ୍ତି ଆଗକୁ ଆସନ୍ତୁ ଏବଂ ସହାୟତା କରନ୍ତୁ ଶିଖ୍ ଏଡ୍ ସହିତ ମିଶି ଏଭଳି କିଛି କାର୍ଯ୍ୟ କରିଛନ୍ତି ଯାହାକି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିବ ଯଦିଓ ତା ବି ନୁହେଁ ତେବେ ଲୋକମାନଙ୍କୁ ସାହାଯ୍ୟ ତ ନିଶ୍ଚିତ କରିପାରିବ ଏଭଳି କିଛି ମନରେ ଆଶା ରଖି ଏବେ ଆଗେଇଛନ୍ତି ପ୍ରକୃତି ମିଶ୍ର ଏବଂ ଯେଉଁଥିରେ ପ୍ରଥମେ ସିଏମ୍ଓ ରିଲିଫ ଫଣ୍ଡକୁ 50,000 ଟଙ୍କା ନିଜ ତରଫରୁ ଦାନ କରିଛନ୍ତି ଯଦିଓ ଏହା ବହୁତ ଅଧିକ ନୁହେଁ କିନ୍ତୁ ତଥାପି ବି ନିଜେ ନିଜର ଅଂଶଧାରୀ ବା ନିଜର ଭାଗିଦାରୀକୁ ସମାପନ କରିଛନ୍ତି ଆଉ ଏହା ସହିତ କିଛି ସାହାଯ୍ୟ ଅନ୍ୟମାନଙ୍କ ସହିତ ମିଶି ମଧ୍ୟ ଯୋଗାଡ଼ କରୁଛନ୍ତି ଯାହାକି ସିଧାସଳଖ ପହଞ୍ଚିବ ସେହି ଲୋକମାନଙ୍କ ପାଖରେ ଯେଉଁମାନେ ଏହି ଦୁର୍ଘଟଣାରେ ନିଜର ଅନେକ କିଛି ହରାଇଛନ୍ତି 2 June ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଅନେକ ନିଜ ଜୀବନ ହରାଇଥିବା ବେଳେ ଅନେକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ଏବଂ ଅନେକ ଗୁରୁତର ଭାବେ ଚିକିତ୍ସିତ ମଧ୍ୟ ହେଉଛନ୍ତି ଅନେକ କିଛି ନିଜ ଘରକୁ ଫେରିଥିବା ବେଳେ ଏବେ ବି ଆହୁରି ଅନେକଙ୍କୁ ଦରକାର ସାହାଯ୍ୟ ନିଜ ଗୋଡ଼ରେ ଛିଡ଼ା ହୋଇ ରହିବା ପାଇଁ ତେବେ ଭଲଣ୍ଟିୟରମାନଙ୍କ ସହିତ ମିଶି ସ୍ଥାନୀୟ ହସ୍ପିଟାଲ ଏବଂ ରିଲିଫ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ସହାୟତା କରିଛନ୍ତି ପ୍ରକୃତି ମିଶ୍ର ତାଙ୍କୁ କିଏ ଭଲ କହୁ ବା ଖରାପ ତାଙ୍କର ଫରକ ପଡ଼େନି କିନ୍ତୁ ସାଧାରଣତଃ ଏହି ସମୟରେ ଲୋକମାନଙ୍କ ମୁହଁରେ ଯେ ସେ ହସ ଫୁଟାଇ ପାରୁଛନ୍ତି ତାହା ହିଁ ତାଙ୍କ ପାଇଁ ଯଥେଷ୍ଟ ବ୍ୟୁରୋ ରିପୋର୍ଟ ପ୍ରଦୀନ ଟିଭି।